ନମସ୍କାର, ମୁଁ ବାପୁ ସାହୁ। ଆଜି ଏକ ନୂଆ ଗପ ପଢ଼ିବା। ଅଜାଙ୍କ ଦାନ୍ତ ଗଲା କୁଆଡ଼େ। ନାତି ନାତୁଣୀମାନେ ପ୍ରତିଦିନ ସଞ୍ଜବେଳେ ଅଜାଙ୍କ ପାଖରେ ଆସି ବସନ୍ତି। ଅଜା ସେମାନଙ୍କୁ ତାଙ୍କ ପିଲାଦିନର କଥାମାନ ଶୁଣାନ୍ତି। ପିଲାମାନେ ଅଜାଙ୍କୁ ଗୀତଟିଏ ଗାଇବାକୁ ବାଧ୍ୟ କଲେ ଅଜା ବି ଗୀତ ଆରମ୍ଭ କରନ୍ତି। ମାତ୍ର ସେହି ଗୀତକୁ କେହି ଶୁଣନ୍ତି ନାହିଁ। ଅଜା ଆସି ବୁଢ଼ା ହେଲେଣି, ସ୍ୱର ଆଉ ଭଲ ଶୁଭୁନାହିଁ। ମଜା ଦେଖିବା ଲାଗି ସିନା ନାତୁଣୀମାନଙ୍କୁ ତାଙ୍କୁ ବାଧ୍ୟ କରନ୍ତି। ଅଜା ବି ସେମାନଙ୍କ କଥା ଅନୁସାରେ ଗୀତ ଗାଇବାକୁ ଚେଷ୍ଟା କରନ୍ତି। ସେହି ଗୀତକୁ ଶୁଣି ନାତି ନାତୁଣୀମାନେ ହସି ହସି ଗଡ଼ିଯାଆନ୍ତି। ପ୍ରତିଦିନ ସନ୍ଧ୍ୟାବେଳେ ଅଜା, ନାତି ଓ ନାତୁଣୀମାନଙ୍କର ବୈଠକଟି ବେଶ୍ ମଜାରେ କଟିଥାଏ। ଯିଏ ସେହି ଦୃଶ୍ୟକୁ ଦେଖେ ତାହାକୁ ବି ଭାରି ମଜା ଲାଗେ। ପିଲାମାନେ ଅଜାଙ୍କ ପାଖରେ ବସି ମୁଢ଼ି ଖାଆନ୍ତି, କେତେବେଳେ ମୁଢ଼ି ସାଙ୍ଗକୁ ନଡ଼ିଆ ମଧ୍ୟ ଖାଆନ୍ତି। ଏହା ଦେଖି ଅଜାଙ୍କର ମନ ଭାରି ବ୍ୟସ୍ତ ହୋଇ ଉଠେ। ପିଲାମାନେ ଅଜାଙ୍କର ମନ କଥା ବୁଝିପାରି କହନ୍ତି, ଅଜା ମୁଢ଼ି ଦିଟା ଖାଅ। ସେ କଥା ଶୁଣି ଅଜା ପାକୁଆ ପାଟିରେ ଟିକିଏ ହସିଦେଇ କହନ୍ତି, ମୋ ପାଟିରେ କ'ଣ ହବ ଯେ ମୁଁ ମୁଢ଼ି ଖାଇବି? ନାତୁଣୀମାନଙ୍କ ଭିତରୁ ଜଣେ କହେ, ଅଜା ନଡ଼ିଆ ଖାଇବ, ଭାରି ବଢ଼ିଆ ଲାଗୁଛି। ଅଜା ମନଟାକୁ ମାରିଦେଇ କହନ୍ତି, ତୁମ୍ଭମାନଙ୍କ ବୟସରେ ମୁଁ କେତେ ନଡ଼ିଆ ଖାଇଛି। ଗୋଟେ ନଡ଼ିଆ ହାତରେ ବିଧା ମାରି ଭାଙ୍ଗି ଦେଇଛି। କ'ଣ କହୁଛ ରେ ପିଲେ? ପିଲାମାନେ ଅଜାଙ୍କୁ ବିରକ୍ତ କରିବା ପାଇଁ କହନ୍ତି, ଅଜା କେବେ ଏ ବୟସରେ ବି ଖାଉନାହିଁ। ଅଜା ଉତ୍ତର ଦେଇ କହନ୍ତି, ଏ ବୟସରେ କ'ଣ ଏସବୁ ଖାଇହେବ? ତୁମେମାନେ ଖାଅ। ଏପରି ହସ ଖୁସିରେ ପ୍ରତିଦିନ କଟିଯାଏ। ଦିନେ ସଞ୍ଜବେଳେ ପିଲାମାନେ ଅଜାଙ୍କ ପାଖରେ ବସିଥାନ୍ତି। ବଡ଼ ନାତି ଘର ଭିତରୁ ବୁଟ ଭଜା ଆଣି ସମସ୍ତଙ୍କ ହାତରେ ଗଣ୍ଡାଏ ଗଣ୍ଡାଏ ଦେଲା। ପିଲାମାନେ ମଜା ଆନନ୍ଦରେ ପାଟିରେ ବୁଟଗୁଡ଼ା ପକାଇଲେ, ରଡ଼ମଡ଼ କରି ଚୋବାଇ ଖାଇଲେ। ସେତେବେଳେ ବୁଟ ଭଜା ଚୋବାଇବା ହେବାର ଶବ୍ଦ ଅଜାଙ୍କ କାନରେ ଯାଇ ବାରମ୍ବାର ବାଜିଲା। ସେତେବେଳେ ସେ ଆଉ ସମ୍ଭାଳି ରହିପାରିଲେ ନାହିଁ। ଏଇ ବୁଟ ଭଜା କଥା ପଚାରି କହିଲେ, ବୁଟ ଭଜା କେମିତି ଲାଗୁଛି ରେ ପିଲା? ପିଲାମାନେ ଆନନ୍ଦରେ କହି ଉଠିଲେ, ଭାରି ବଢ଼ିଆ ଲାଗୁଛି। ଅଜା କହିଲେ, ହଁ ବୟସ ଅଛି, ଦାନ୍ତ ମାଣ ବି ଅଛି, ନିଶ୍ଚୟ ବଢ଼ିଆ ଲାଗୁଥିବ। ଏ କଥା ଶୁଣି ନାତିମାନଙ୍କ ଭିତରୁ ଜଣେ କହିଲା, ଅଜା ତୁମେ ମଧ୍ୟ ଦିଟା ପାଟିରେ ନେଇ ପକାଅ, ଏତେ ଭଜା ହୋଇଛି ମୁସୁ ମୁସୁ ଲାଗୁଛି। ଅଜା ଆଉ ଲୋଭ ସମ୍ଭାଳି ପାରିଲେ ନାହିଁ। ସିଏ ଅନେକ ବେଳୁ ପିଲାମାନଙ୍କ ବୁଟ ଭଜା ଖିଆ ଦେଖୁଥାନ୍ତି। କେବଳ ବସି ରହି ଦେଖିବାରେ ଲାଗିଥାନ୍ତି। ତାଙ୍କ ଆଗରେ ପିଲାମାନେ କେତେ ଆନନ୍ଦରେ ବୁଟ ଭଜା ଚୋବାଇବାରେ ଲାଗିଥାନ୍ତି। ସିଏ ଆଉ ଧୈର୍ଯ୍ୟ ରଖିପାରିଲେ ନାହିଁ। କହିଲେ, ଆଚ୍ଛା ପିଲା ମୋ ହାତକୁ ଦେଲ, ମୁଁ ଚୋବାଇ କରି ଦେଖେ। ନାତୁଣୀଟି ଅଜାଙ୍କ ହାତକୁ 2 ଗଣ୍ଡା ବୁଟ ଭଜା ପକାଇଦେଲା। ଯଦି ସେଇ ବୁଟ ପାଣିରେ ଭିଜା ହୋଇ ରଖା ହୋଇଥାନ୍ତା, ତେବେ ହୁଏତ ଅଜାଙ୍କ ପାଟି ବେଶ୍ ଚୋବାଇ ପାରିଥାନ୍ତା। ମାତ୍ର ଇଏ ତ ଶୁଖିଲା ବୁଟ ଭଜା, ପିଲାଙ୍କ ଦାନ୍ତକୁ ଠିକ୍ ହେବ। ସେମାନେ ବୁଟ କଡ଼ କଡ଼ କରି ଚୋବାଇ ଖାଇପାରିବେ, କିନ୍ତୁ ଅଜାଙ୍କର ଦାନ୍ତ ନଥିବା ପାଟିକୁ ସେଗୁଡ଼ା କଥା କୁଆଡ଼ୁ ପୋଷେଇବ? ତଥାପି ଅଜା ଖୁସିରେ 2ଟା ବୁଟ ତାଙ୍କ ପାଟି ଭିତରକୁ ପକାଇଦେଲେ ସିନା, ମାତ୍ର ତାପରେ ତାଙ୍କର ଅବସ୍ଥା ଯାହା ହେଲା ସେ କଥା କହିଲେ ନ ସରେ। ତାଙ୍କ ଦାନ୍ତଗୁଡ଼ା ଆଗରୁ ଗୋଟି ଗୋଟି ହୋଇ ସବୁ ଖସି ଯାଇଥିଲା। କେତେବେଳେ ଦଳକଳରେ ଗୋଟିଏ ମାତ୍ର ବାକି ଥିଲା। କେଉଁଦିନୁ ହଲ ହଲ ହେଉଥିଲା, କେତେବେଳେ ସେ ପଡ଼ିଯିବ, ସେଥିଲାଗି ଅପେକ୍ଷା କରି ରହିଥିଲା। ବୁଟ ଭଜା ଦିଟାକୁ ପାଟିରେ ପକାଇବାର କ୍ଷଣକ ପରେ ଅଜା ଚିତ୍କାର କରି ଉଠିଲେ। ଅଜାଙ୍କର କ'ଣ ହେଲା ବୋଲି ପିଲାମାନେ ତାଙ୍କ ଚାରିପାଖରେ ଆହୁରି ପାଖ ଯାଇ ଘେରି ଆସିଲେ। ଅଜା କହିଲେ, ଗୋଟିଏ ମାତ୍ର ଦାନ୍ତ ଥିଲା, ଆଜି ସେଇଟି ବି ଗଲା। ଭାରି କଷ୍ଟ ହେଉଛି, ଟିକେ ପାଣି ଆଣି ଦେ, ମୁଁ ମୁହଁଟାକୁ ଧୋଇ ପକାଏ। ପିଲାମାନଙ୍କ ମୁହଁ କଳା ପଡ଼ିଯାଇଥାଏ। ସେମାନେ ତାଟକା ହୋଇ ଅନାଇ ରହିଥାନ୍ତି।